ଜୁହାର ଯେନ୍ମାନେ କବିତା ସାଇରି ପଢ଼୍ବାକେ ଭଲ୍ ପାଏସନ୍ ଆଉ କବିତା ଲେଖ୍ବାକେ ଭଲ୍ ପାଏସନ୍ ସାଇରି ଲେଖ୍ବାକେ ଭଲ୍ ପାଏସନ୍ ସମସ୍ତଙ୍କର୍ ଲାଗି ଗୁଟେ ଖୁସିର୍ ଖବର୍ ଯେ LG ନେଟୱାର୍କ ତରଫରୁ ଗୁଟେ ବହୁତ ସୁନ୍ଦର ଆପ୍ ତିଆରି କରାହେଇଛି, ତାର୍ ନାଁ ହଉଛେ କବିର କବିତା। ଇ ଆପ୍କେ ୟୁଜ୍ କଲା ପରେ ଜଣେ ସେନେ ମେମ୍ବର୍ ବି ବନିପାରିବେ ଆଉ ନିଜର ଲେଖା ବି ଆପଣ ନିଜେ ପୋଷ୍ଟ କରିପାରିବେ, ଯେନ୍ଟାକି ସମସ୍ତେ ଦେଖିପାରିବେ। ନିଜେ ଗୋଟେ ନିଜର ଜାଗା ନେଇକରି ଇ ଆପ୍ରେ ଆପଣ କବିତା ପୋଷ୍ଟ କରିପାରିବେ। ଇ ଆପ୍କେ ଇନଷ୍ଟଲ୍ କରିବାକୁ ହେଲେ ଆପଣଙ୍କୁ ଆମର ଡିସ୍କ୍ରିପ୍ସନ୍କେ ଯିବାକୁ ପଡ଼୍ବା, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି, ଆପଣମାନେ ସେନୁ ଇନଷ୍ଟଲ୍ କରିପାରିବେ। ମୁଇଁ ଅଲରେଡ଼ି ଆଗରୁ ଇନଷ୍ଟଲ୍ କରିସାରିଛେଁ, ବର୍ତ୍ତମାନ ମୁଇଁ ଆପଣଙ୍କୁ ଦେଖାମି କେନ୍ତା କରି ଆପଣ ଇନଷ୍ଟଲ୍ କରିବେ, ଆଉ ଇନଷ୍ଟଲ୍ କରିସାରିଲା ପରେ ଓପନ୍ କରିକରି ନିଜର ରେଜିଷ୍ଟ୍ରେସନ୍ କେନ୍ଦାରେ କରିବେ ଏଇ ଆପ୍କେ ସେଟା ମୁଇଁ ବତେଇ ଦେଉଛେଁ। ପହଲା ଓପନ୍ କରିବେ, ଓପନ୍ କଲାପରେ ଇମେଲ୍ ଆଉ ପାସୱାର୍ଡ଼ ମାଗ୍ବା ଆପଣଙ୍କୁ। ଆପଣ ଇମେଲ୍ ଆଉ ପାସୱାର୍ଡ଼ ନେଇ ଦେଇକରି ତଲେ ଦେଖୁନ୍ ସାଇନ୍ ଅପ୍ ଗୋଟେ ଲେଖା ହେଇଛି, ସାଇନ୍ ଅପ୍ଟି ଆପଣ କ୍ଲିକ୍ କରିବେ। ତଲେ ପୁରା କ୍ଲିକ୍ କଲାପରେ ଆପଣଙ୍କର ନେମ୍ ଦେବେ, ନାଁ ଦେବେ, ଇମେଲ୍ ଦେବେ, ପାସୱାର୍ଡ଼ ଦେବେ, ପାସୱାର୍ଡ଼କେ କନଫର୍ମ କରିବେ, ତାପରେ ନିଜର ଫୋନ୍ ନମ୍ବର ଦେଇକରି ଆପଣ ରେଜିଷ୍ଟର୍ କରିବେ। ଯେନ୍ତାକି ମୁଇଁ ଦେଇଦେଉଛେ ମୋର ନାଁ, ତାପରେ ମୋର ଇମେଲ୍ ଆଇ ଡ଼ି, ପାସୱାର୍ଡ଼, ତାପରେ ପାସୱାର୍ଡ଼ କନଫର୍ମ ଆଉ ଥରେ ପାସୱାର୍ଡ଼, ବର୍ତ୍ତମାନ ମୁଁ ମୋର ମୋବାଇଲ ନମ୍ବର ଦେବି। ଦେଇ ସାରିଲା ପଛେ ମୁଇଁ ରେଜିଷ୍ଟର୍ କରିମି, ରେଜିଷ୍ଟର୍ରେ ଓକେ ଏସନ୍ ଯେନ୍ ଇମେଲ୍ ଦେଇକରି ଆମେ ରେଜିଷ୍ଟର୍ କଲା ସେହି ଇମେଲ୍କେ ପୁଣି ଥରେ ଦମା ଇନେ। ଆପଣ ଯଦି ଇ ଆପ୍ରେ ଯଦି ଆପଣଙ୍କର ପାସୱାର୍ଡ଼ ଯଦି ସେଭ୍ ରଖବାର ଅଛି ଆପଣ ନିଜେ, ତାମାନେ ବାରମ୍ବାର ଦେବାକେ ନେଇ ପଡ଼େ, ସେଥିର୍ଲାଗି ରିମେମ୍ବର ମିରେ ଆପଣ ଟଚ୍ କରିଦେବେ ଆଉ ଲଗ୍ଇନ୍ କରିଦେବେ। ଆପ୍ଟା ଲଗ୍ଇନ୍ ହେଇଗଲା, ଆପଣ ସେଭ୍ କରିଦେବେ। ସେଭ୍ କଲାପରେ ଏଇଟା ଅଛି ଏଲାଓ, ବର୍ତ୍ତମାନ ଆପ୍ ଆସିଗଲା। ଆପଣ ଦେଖିପାରୁଥିବେ କବିତାମାନେ ଯେନ୍ମାନେ ଛାଡ଼ିଛନ୍, ପୋଷ୍ଟ କରିଛନ୍, ସେମାନଙ୍କର କବିତା ସବୁ ଆସିଛି। ଆପଣ ଲେଖା ବି ଛାଡ଼ିପାରିବେ, ଫଟୋ ବି ଛାଡ଼ିପାରିବେ, ଫଟୋ ବନେଇକରି। ତ ଏଇନେ ଆପଣଙ୍କର ନିଜର କବିତା ଅପଲୋଡ଼୍ କେନ୍ତାକରି କରିବେ ସେଟା ମୁଇଁ ବତେଇ ଦେଉଛେ। ଆପଣଙ୍କର ନିଜର କବିତା ଅପଲୋଡ଼୍ କରିବାକେ ହେଲେ ଗୋଟେ କ୍ୟାଟାଗୋରି ବନାବାକୁ ପଡ଼ିବ ଆପଣଙ୍କ ନାଁରେ, ଆଉ କ୍ୟାଟାଗୋରି ବନାବାକେ ହେଲେ ଆପଣ ଇନେ ପ୍ରୋଫାଇଲ୍କେ ଯାଇକରି ଇ ନମ୍ବର ଯେନ୍ ଅଛି ମୋବାଇଲ୍ ନମ୍ବର, ଇ ନମ୍ବରରେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ମୁଇଁ ଆପଣଙ୍କର କ୍ୟାଟାଗୋରି ବନେଇଦେମି, ଆପଣ ନିଜର ଜାଗା ନେଇକରି ଇନେ କବିତା ପୋଷ୍ଟ କରିପାରିବେ। ତ ଯେତେବେଳେ ଆପଣ ଅପଲୋଡ଼୍ କେନ୍ତା କରିବେ ଦେଖୁନ୍, ଫାଷ୍ଟ ଟଚ୍ କରିବେ ଉପରେ ଯେନ୍ ତିନିଟା ଗାର ଅଛି, ତାପରେ ଅପଲୋଡ଼୍ ଗୋଟେ ଅପସନ୍ ଅଛି ଦେଖୁନ୍। ଆପଣ ଦେଖିପାରିବେ ଇନେ ପଏଟ୍ସ କିନ୍ ପଏଟ୍ସ ଅଛନ୍, ତାପରେ ଲେଟେଷ୍ଟ କାଣା ଛଡ଼ା ହେଇଛି, ଟପ୍ ଲାଇକ୍ କେନ୍ଟା ଯାଇଛି, ଫେଭରାଇଟ୍ସ କେନ୍ଟା ଅଛି। ତାପରେ ଅପଲୋଡ଼୍କେ ଦେଖୁନ୍, ଅପଲୋଡ଼୍କେ ଯିବେ, ଅପଲୋଡ଼୍ ଟଚ୍ କରିବେ। ଅପଲୋଡ଼୍ ଟଚ୍ କଲା ପରେ ଉପରେ ଦେଖାଉଛି ଇମେଜ୍ ଗୋଟେ ଜାଗାରେ ଦେଖାଉଛି, ଟେକ୍ସଟ୍ ଗୋଟେ ଜାଗାରେ ଦେଖାଉଛି। ଆପଣ ଯଦି ଡାଇରେକ୍ଟ ଲେଖ୍ବାକେ ଚାହୁଁଛନ୍ ଟେକ୍ସଟ୍କେ ଯିବେ, ଆଉ ଯଦି କିଛି ଲେଖିକରି ଯଦି ବନେଇଛନ୍ ଇମେଜ୍ ଆକାରରେ, ତ ସେଇଟା ଆପଣ ଇମେଜ୍ରୁ ହିଁ କରିପାରିବେ। ତ ମୁଇଁ ଆଗରୁ ମୋର କ୍ୟାଟାଗୋରି ବନେଇ ନେଇଛେଁ, ତ ଦେଖୁନ୍ ପଏଟ୍ ପରେ କୁମାରମଣି ସାହୁ ଗୋଟେ ଲେଖା ହେଇଛି ଓଡ଼ିଆରେ, ଓଡ଼ିଆରେ ଜଣଙ୍କର ନାଁ ହେଉଛି। ମୁଇଁ ଜାଗାରେ ଟଚ୍ କରିମି, ଟଚ୍ କଲାପରେ ତଲେ ମୋର ନାଁ ଅଛି, ନିଜ ନାଁରେ ଟଚ୍ କଲି। ତାପରେ ଇନେ ଦେଇଛି ବ୍ରାଉଜ୍ ଅପସନ୍ଟି, ବ୍ରାଉଜ୍ ଅପସନ୍କେ ଗଲାପରେ ଇନେ ଦେଖାବା ମୋତେ ମୋର କବିତାମାନେ ଦେଖାବା ସବୁ। ମୋର ଫାଇଲ୍କେ ଗଲାପରେ ମୁଇଁ ସେନୁ କିଛି ଗୋଟେ କବିତାଟି ଅପଲୋଡ଼୍ କରିପାରମି, ଯାହା ବି ମୁଇଁ ଅପଲୋଡ଼୍ କରିମି।
ତାପରେ ସବମିଟ୍ କରିମି। ସବମିଟ୍ କଲାପରେ ଡାଇରେକ୍ଟ ସକ୍ସେସଫୁଲ ଓକେ, ତାପରେ ଏଇଟା ସକ୍ସେସ ହେଇଗଲା। ତ ଆପଣ ଯଦି ଏପ୍କେ ୟୁଜ୍ କରିବାର ଲାଗି ଚାହୁଁଛନ୍, ଆପଣ ଯଦି ଇନଷ୍ଟଲ୍ କରିବାର ଲାଗି ଚାହୁଁଛନ୍, ତ ଏଇ ଆକାରରେ ଆପଣ ୟୁଜ୍ କରିବେ, ନିଜର ପୋଷ୍ଟ କରିବେ। ଆଉ ଯେତେବେଳେ କ୍ୟାଟାଗୋରି ବନାବାର ଅଛି, ନିଜେ ଯଦି କିଛି ଲେଖିକରି ପୋଷ୍ଟ କରିବାକୁ ଚାହୁଁଛନ୍, ତ ଆପଣଙ୍କର କ୍ୟାଟାଗୋରି ବନାବାକୁ ପଡ଼ିବ। ଆପଣ କବିତା ପୋଷ୍ଟ କଲାପରେ ସେଇଟା କେତେବେଳେ ବି ଆପ୍ରୁଭ୍ ହୋଇପାରେ।